Hello guys, welcome to my new mini vlog. Actually ଟିକେ କାମ ବ୍ୟସ୍ତ ହେତୁ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା। ମୋ ଭଏସ୍ରୁ ଜାଣିପାରୁଥିବେ କି କେତେ ଥଣ୍ଡା ହେଇଛି। ଏନିୱେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ମୁଁ କିଛି ପ୍ୟାକିଂ କରୁଛି। ତ ପ୍ୟାକିଂ ମାନେ ଆପଣମାନେ ଜାଣିସାରିଥିବେ ମୁଁ କାହିଁକି ପ୍ୟାକିଂ କରୁଛି। ତ ଆମମାନଙ୍କର କୁଆଡ଼େ ଯିବାର ଅଛି, ମୁଁ ସେଇଟା ଭିଡ଼ିଓ ଲାଷ୍ଟରେ କହିବି। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଏଠି ମୁଁ ଫାଷ୍ଟ ସବୁ ମୋର ଯେତିକ ଦରକାରୀ ଜିନିଷ ସବୁ ପୂରେଇ ଦେଉଛି। ଏଠି ମୋର ବ୍ୟାଗ୍ ପ୍ୟାକ୍ ହେଇସାରିଛି। ଆଉ ସନ୍ଧ୍ୟାରେ 8ଟାରେ ଆମମାନଙ୍କର ଟ୍ରେନ୍ ଥିଲା। ତ ଆମେ ଏଇଠି 2 ଜଣ ଯାକ ରେଡ଼ି ହେଇକି ୱେଟ୍ କରିଥିଲୁ କେତେବେଳେ ଆମେମାନେ ଯିବୁ ଷ୍ଟେସନ୍। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଏଇଠି ଆସିକି ଆମେ ଷ୍ଟେସନରେ ବସିଯାଇଛୁ। ଆମର ଟ୍ରେନ୍ ହାଫ୍ ଆନ୍ ଆୱାର ଲେଟ୍ ଥିଲା। ଏଇଠି ଆମେ 2 ଜଣ ବସିଛୁ ଆଉ ଏତେ ଥଣ୍ଡା। ଆପଣମାନେ ଯେମିତି ଜାଣିଥିବେ, ଓଡ଼ିଶାରେ ଝାରସୁଗୁଡ଼ାରେ କେତେ ଥଣ୍ଡା ଅଛି, ଆଉ ଷ୍ଟେସନରେ ତ ବହୁତ ଥଣ୍ଡା ଥିଲା ସେଦିନ। ତ ଆମେମାନେ ଏତେ ଜ୍ୟାକେଟ୍ ୱାକେଟ୍ ଘୋଡ଼ିକି ବି ଆମକୁ ବି ବହୁତ ଥଣ୍ଡା ଲାଗୁଥିଲା। ଆଉ ଏଇଠି ଆମ ଟ୍ରେନ୍ ଆସିଯାଇଛି, ଆମେ ଟ୍ରେନ୍ ଭିତରକୁ ଆସିଯାଇଛୁ। ରାତି ଟାଇମ୍, ସେଥିପାଇଁ ପ୍ରାୟତଃ ଟ୍ରେନ୍ର ସମସ୍ତେ ଶୋଇଛନ୍ତି। ଆମେ ଆସିଗଲୁ ଆମର ସିଟ୍ ପାଖକୁ। ତ ଏଇଠି ଆମେ କିଛି ସମୟ ବସିଲୁ, ଯେହେତୁ ଏବେ ଜଷ୍ଟ ଉଠିକି ଆସିଛୁ। ଆଉ ଏଇଠି ଆମେ 2 ଜଣ ଟିକେ ବାସ୍ ଏମିତି ଟ୍ରେନ୍ ବିଷୟରେ ଗପୁଥିଲୁ। ତାପରେ ଆମେମାନେ ସିଟ୍ ପକେଇଦେଲୁ ଆଉ ଶୋଇବାର ଥିଲା, ରାତି ହେଇଯାଇଥିଲା। ତ ଶୋଇକି ଉଠିକି ସକାଳୁ ନଜାରା କିଛି ଏମିତି ଥିଲା। ଏତେ କୁହୁଡ଼ି ହେଇଯାଇଥିଲା, ରାସ୍ତା ବି ଜଣା ପଡ଼ୁନଥିଲା। ତ ଟ୍ରେନ୍ ସେଥିପାଇଁ ବହୁତ ଧୀରେ ଧୀରେ ଚାଲିଥିଲା ଆଉ ଏତେ ଥଣ୍ଡା ବି ଲାଗୁଥିଲା। ଏମିତିରେ ବି ଆମ 2 ଜଣଙ୍କୁ ଯାକ ଥଣ୍ଡା ହେଇଥିଲା। ତ ମୁଁ ତ ଏଇଠି ପୁରା ଘୋଡ଼ି ଘାଡ଼ିକି କ୍ୟାପ୍ ଫ୍ୟାପ୍ ପିନ୍ଧିକିନା ବସିଛି। ମୁଁ ଜାଣିନି ଏଇଠି ମୁଁ କ'ଣ କରୁଛି। ତ ଏବେ ଜଷ୍ଟ ଟିକେ ଟିକେ 7ଟା ପାଖାପାଖିକୁ ଟିକେ ସନଲାଇଟ୍ ଆସିଲା, ତ ଖୁସି ଲାଗିଲା ଟିକେ, ଯାହା ହଉ ଟିକେ ଗରମ ଗରମ ଲାଗିଲା। ତ ଫାଇନାଲି ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ। ଏବେ ଆମେ ଚାଲିଲୁ ଗୋଟେ ଅଟୋ ନେଇକିନା ଆମ ରୁମ୍କୁ ଯିବା। ତ ଆମେମାନେ କେଉଁଠିକୁ ଆସିଛୁ, କ'ଣ କରୁଛୁ, ଏଇଟା ଆପଣମାନେ ଜାଣିପାରିବେ ନେକ୍ସଟ ଭିଡ଼ିଓରେ। ତ ଏବେ ପାଇଁ ମୁଁ ସେଇଟାକୁ କହୁନାହିଁ, ବଟ୍ ଆପଣମାନେ ଦେଖିକି ଜାଣିପାରିବେ ଧୀରେ ଧୀରେ ଆମେମାନେ କେଉଁଠୁ ଆସିଛୁ। ମେ ବି ଏଇ ଲୋକେସନଟା ଦେଖିକି କିଛି ଜଣ ଜାଣି ଦେଇଥିବେ ଆମେ ଏବେ କେଉଁଠି ଅଛୁ। ତ ଓକେ, ଆଜି ପାଇଁ ଏତିକି ରହିଲି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.